କେମିତି କରୁଛୁ ଯେ? ହଁ କେମିତି କରୁଛୁ? ଚାଉଳ ବତୁରା ହେବ। ଚାଉଳ ବତୁରେଇକି ଅଦା, ଆମ୍ବ କଷିଆ ଅଦା, ଲଙ୍କା, ଲୁଣ ଦେଇକି ବଟା ହେବ। ଦେଇକି ଗୋଳା ହେଇକି ସିଝା ହେବ। ଟିକେ ଟିକେ ବାମ୍ଫରେ ହେବ ଆଉ। ଆଉ କ'ଣ? ତେଲରେ ଛାଣିକି ଖାଇବ ଆଉ। କଞ୍ଚା ଖାଇବା ତ ଖାଇବ ଆଉ। ତୋ ବୋଉ ତତେ ଶିଖେଇଥିଲା ଏଇଟା? ହଁ ମୋ ବୋଉ ତ କରିନଥିଲା, ମୁଁ ପିଲାଦିନୁ ଶିଖିଥିଲି।